ସକାଳୁ ସକାଳୁ କାହିଁକି ଆଜି ମନପସନ୍ଦର ଜିନିଷ ମିଳିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୂଜା ପାଇଁ ମମ୍ମି ଆମର ସବୁ କିଛି ପ୍ରସ୍ତୁତ କରିସାରିଲେଣି, କାରଣ ଆଜି ହେଉଛି ସାତଗଡ଼ି। ଆଜି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ସେଥିପାଇଁ ବାପା ପୂଜାରେ ଲାଗି ଯାଇଛନ୍ତି। ଆମ ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ପ୍ରକାର ମିଠା ବଢ଼ାଯାଇଛି, ପୁଣି ନିଜ ମନପସନ୍ଦର ମିଠା। ଆଉ ଆପଣଙ୍କ ମନପସନ୍ଦର ମିଠା ବାଢ଼ିଲେଣି କି ନାହିଁ? ଗୁଗୁଲ ତାର ମନପସନ୍ଦର ମିଠା ଖାଇ ବସିଗଲା ପାଠ ପଢ଼ିବା ପାଇଁ। ଏବେ ଶୀତ ଏମିତି ଯେ ସମସ୍ତେ ଖରାକୁ ଛାଡ଼ି ଯିବାକୁ ମନ କରୁନାହାନ୍ତି। ଇଏ ବାବୁ ଦେଖୁନାହାନ୍ତି, ଖରା କାଟୁଛି ବୋଲି ମୁହଁରେ ଗାମୁଛା ପକାଇ ବସିଛନ୍ତି, କିନ୍ତୁ ଘର ଭିତରକୁ ଯାଉନାହାନ୍ତି। ପ୍ରାୟ କିଛି ଦିନ ହେଇଗଲା ପାଠ ଦେହ ଭଲ ରହୁନି। ଏବେ ତାଙ୍କର ମିଳିମିଳା ହେଇଯାଇଛି। ସେଥିପାଇଁ ତାଙ୍କ ଶୋଇବା ବିଛଣାରେ ଲିମ୍ବପତ୍ର ପକାଇଦେଲି। କୁହନ୍ତି, ମିଳିମିଳା ପାଇଁ ଲିମ୍ବପତ୍ର ହେଉଛି ବଡ଼ ଔଷଧ। ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଆଉ ଏଇ ସମୟରେ ହରଡ଼ ଡାଲି, କୋଳଥ ଡାଲି ଖାଇବା ଦେହ ପାଇଁ ବହୁତ ଭଲ। ପାଠ ଯେହେତୁ ଲେଟ୍ରେ ଉଠିଲେ, ତାଙ୍କ ମନପସନ୍ଦର ପିଠା ଖାଇନଥିଲେ। ତାଙ୍କୁ ମିଠା ଦେଇ ସୁନପାମ୍ପୁଡ଼ି ଧରିଲି, କିନ୍ତୁ ତାର ଜରି ଖୋଲିବା ମୋ ପାଇଁ ଅସମ୍ଭବ ଥିଲା। ଭାତ ଯେହେତୁ ପାଠ ଖାଇବେନି, ତାଙ୍କ ଲାଗି ରୁଟି ବନେଇ ଦେଇ ଆସିଗଲି ଲଣ୍ଡ୍ରି ଘରକୁ, ମାନେ ସବୁ ଲୁଗା ରଣ୍ଡେଇବାକୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ହଁ, ଗୋଟେ ଲାଇକ୍ ବି କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଯିବାକୁ ସାହାଯ୍ୟ କରିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।